ବ୍ରେକ୍ରେ ସ୍ୱାଗତ। ଭାରତୀୟ ବନସେବା ପରୀକ୍ଷାରେ ଓଡ଼ିଆ ପୁଅଙ୍କ ସଫଳତା। କେନ୍ଦ୍ରାପଡ଼ାର ଅମ୍ଳାନ ସାହୁ ସର୍ବଭାରତୀୟ ସ୍ତରରେ 126 ରାଙ୍କରେ ଅଛନ୍ତି। ଏହା ପୂର୍ବରୁ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭୁବନେଶ୍ୱରରେ ଟ୍ରେନିଂ ନେଉଛନ୍ତି। ଅମ୍ଳାନ ଢେଙ୍କାନାଳର ମନଫୋର୍ଟ ସ୍କୁଲରୁ ଦଶମରେ 93.6% ମାର୍କ ରଖି ପାସ୍ କରିଥିଲେ। ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲରୁ 93% ମାର୍କ ରଖି ଯୁକ୍ତ 2 ପାସ୍ କରିଥିଲେ ଅମ୍ଳାନ। ଏହାପରେ ରାଉରକେଲାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଛାତ୍ର ଅମ୍ଳାନ ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ଅମ୍ଳାନଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସଫଳତାର ଶ୍ରେୟ ନିଜର ବାପା ମାଙ୍କୁ ଦେଇଛନ୍ତି ଅମ୍ଳାନ। ଅମ୍ଳାନଙ୍କ ବାପା ପିସିସିଏଫ୍ ଏବଂ କାର୍ଯ୍ୟାଳୟରେ ଡେପୁଟି କନ୍ଜରଭେଟର ଅଫ୍ ଫରେଷ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ମା କବିତା ସାହୁ ଗୃହିଣୀ।